ଅନୁଭବ ଦିନେ ସକାଳୁ ସକାଳୁ ଜଙ୍ଗଲ ରୋଡରେ ଆସୁଥିଲା। ଟିକେ ବାଟ ଗଲା ପରେ ଦେଖିଲା ଯେ ଗୋଟେ ସ୍ତ୍ରୀ ଲୋକଟିଏ ପରିବା ବେପାର କରୁଛି। ତାକୁ ଦେଖିକି ଅନୁଭବ ସହି ପାଇଲା ନାହିଁ। କହିଲା, ମାଉସୀ ତମେ ଆମ ଘରକୁ ଆସ, ତମେ ଆମ ଘରେ ରହିବ, ତମ ନାଗି ଗୋଟେ ଦୋକାନ ଦେଇଦେବି, ତମେ ସେଇ ଦୋକାନରେ ବସିକି କିଛିଟା ବେପାର କରିବ। ଅନୁଭବ ତାକୁ ତା ବୁଲେଟରେ ବସେଇଲା ଆଉ ଧରିକି ଗଲା। ତା ନାଗି ଗୋଟେ ସୁନ୍ଦର ପରିବା ଦୋକାନ ଗୋଟେ ଦେଲା ଆଉ କହିଲା, ତମେ ମୋ ଘର ଜଗିଥ, ମୁଁ ଟିକେ ଯାଇକି ଟାଉନ ଆଳୁ ବୁଲିକି ଆସୁଛି। ଅନୁଭବ ଆସିଲା, ଦେଖିଲା ଯେ ତା ପରିବା ଦୋକାନରେ ସେଇ ସ୍ତ୍ରୀ ଲୋକଟି ଆଉ ନାହିଁ ନା। ମନ ଦୁଃଖ କଲା। ସେଇଠୁ ତା ଘରକୁ ଚାଲି ଚାଲି ଗଲା। ଗଲାକୁ ଦେଖିଲା ଯେ ତା ବାରି ପଛ ଗୋଟେ ବଡ ବାକସ ଅଛି। ତାକୁ ଖୋଲିଲା ଯେତେବେଳେ ଦେଖିଲା ଯେ ଖାଲି ସୁନା ହିଁ ସୁନା। ସେଇ ସୁନାକୁ ନେଲା, ବେପାର କଲା, କିଛି ଗରିବକୁ ବାଣ୍ଟିଲା ଆଉ କିଛି ନିଜ ଲାଗି ରଖି ପକେଇଲା। ଏ ସବସ୍କ୍ରାଇବ କରୁନ କିଆଁ?